फ्रेंड्स नमस्कार वेलकम टू माय चैनल आपने केमती अच्छा मुँ आशा कर भल थे तो मो टोन टाइम बसी जाए तो आपने मो तंटी देखी जापर थे तो मत थंडा जोरसे हो तो टे पुअर जन्मदिन था तो सही बहुत सारा बासन मजा मजी सी करी कामधंदा करके थंडा हो जाए तो थंडाटा भी कमी जब तो किसी से सब ना तो या पर वीडियो रे आपने माने निहाती देखिपर मु गोटे बरा रेसीपी करी तो जहाँ भी करेयर करदेवि तो चलतु वीडियो को देखा एंजय करवा फ्रेंड्स आपने देखीपुर थे मुझे फूल बरा बस देखिए लास्ट तो यार रेसीपी आपण मानी सेयार करी थे निहाती हम सेयार करी आपति देखिए और जानवे फूल बरार रेसीपी देखते बटा आहरी हम देखते भजा कर दीजिए आठ फूल बरा तो अच्छे देखिए ये डाली आए फूल बरा बसई एपटे भात बसई होगा अलमोस्ट किए किए खाइबे गरमा गरम जल्दी जल्दी पलि आसतु मुझे पतलाटा पक खाइबी आर हेर तुर डिजाइन पिठल कि डिजाइन आपड़े देखी नए कि डिजाइन पिटाल तेल पकईद बढ़िया लगे बस तेल थे मारे काले फिटी जीव कि गरम कि झाड़ मो अवस्था देखते आपने कि झाड़ रोसे चलती पुआटी शोची चलती कम पुआ मोर ये शोची मोर ये कम चली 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 कम चली बास पिठा रेडी कि अष्टवक्र पिठा के खाइना रेडीगला मुझे ए भरी दिए सब पिठा को भरी दे कि पड़ी जाए पुह पाख को पोड़गला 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 देखते पुड़ीला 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 हाँ चाहटा टी गरम कराए बस भी पीबी आउ डेरी ना आपण मैंने केन्दु खाई देख केन्दु केन्दु पड़गला मो केन्दु केन्दु पड़गला बस ये होगा चा गरमा गरम चाहना रेडी आम पीद जल्दी जल्दी पीदा आम गरमा गरम हो चा रेडी
ଆମେ ପିଇଦେବା ଜଲ୍ଦି। ଓଃ କି ଗରମ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ନୂଆ କି ଯୋଡ଼ି ହେଉଛନ୍ତି ତ ଜଲ୍ଦି ଡେରି ନକରି ଆପଣମାନେ ଜଲ୍ଦି ସେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯେତେବେଳେ ମୁଁ ଯାହା ବି ଅପଲୋଡ଼୍ କରେ ଆପଣମାନଙ୍କ କତିରେ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ଆଉ କେତେ କହିବି, ଜଲ୍ଦି କରନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଚା ପିଉଛି ମୁଁ, ଏବେ ଟାଇମ୍ ଆସିକି ହେଲାଣି 4:40। ତ ଚା ଟିକେ କରିବାକୁ ଯାଇଥିଲି, ତ ଆପଣମାନଙ୍କୁ ମୋର ବରାଟି ପସନ୍ଦ ଆସିଲେ ନା ନାହିଁ ତ ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ରେ ଜଣାଇବେ। ତ ଚାହାଟା ତ ପୁରା ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଗୁଜୁରାତି ପକାଇ ଚାହାଟା କଲେ ନା ବହୁତ ସୁନ୍ଦର ଲାଗେ, ବାସ୍ନା ବି ବହୁତ ବଢ଼ିଆ ଆସେ। ଏତେ ସାରା ଗରମ ହେଉଛି ଯେ ରୋଷେଇ ଘରେ ପଶିବାକୁ ମନ ହିଁ ନାହିଁ। କେମିତି କାମ ସାରିବି ଆସିକିରି, ଟିକେ ପବନ ତଳେ ବସି ପଡ଼ିବା, ଯେଉଁ ଗରମ ଥଣ୍ଡା ହେଲେ ବି ଗରମ ଜୋରସେ ହେଉଛି, ମୋତେ କେତେ ଜୋରସେ ଥଣ୍ଡା ଧରିଛି, ଜ୍ୱର ବି ଲାଗୁଛି ହେଲେ ବି ଗରମ ହେଉଛି, ଏତେ ଜୋରସେ ଗରମ। ଆମର ଏଠି ନଈକୂଳିଆ ପବନ ଦେଉଛି ଭଲ, ତ ଟିକେ ପଦାରେ ବୁଲି ଆସିଲେ ବି ଭଲ ଲାଗୁଛି। ଘର ଗୁଡ଼ା ପୁରା ଟୋଟାଲ ବାମ୍ଫ, ପୁରା ବାମ୍ଫ ବାହାରି ଯାଉଛି ଘର ସାରା, ଏତେ ଜୋରସେ ଖରା ହେଉଛି। ତ ପୁଅକୁ, ପୁଅଟା ବି ଶୋଇଥିଲା, ଆଉ ମୁଁ ପଛେ ପଛେ ସିଏ ବି ଉଠି ପଡ଼ିଲା, ତାକୁ ବି ବିସ୍କୁଟ ଖାଇବାକୁ ଦେଇଦେଇଛି। ସିଏ ଖାଇ ପିଇକିରି ରେଡ଼ି ହେଇକି ଗଲା ପରେ, ପଦାକୁ ବୁଲିବାକୁ ଗଲା ପରେ ମୁଁ ଏଠି ଚାହା କଲି, ଚାହା କରି ଆଣି ପିଉଛି। ଆଉ ରାତିରେ ଯାହା ସବୁ କାମ ରହିବ ୟା ପରଠୁ ଷ୍ଟାର୍ଟ ହେଇଯିବ। ଲୁଗାପଟ ସବୁ ତୋଳିକିରି ଆଣିଥିଲି, ଭାଙ୍ଗିନଥିଲି, ସବୁ ଭାଙ୍ଗିକି ରଖିଲି। ବିଛଣା ସବୁ ଅଡ଼ୁଆ ହେଇଥିଲା, ତାକୁ ବି ସଜାଡ଼ିଲି। ଏସବୁ ଚାଲିଛି କାମ ଆଉ। ଚାହା ଟିକେ ପିଇଲେ ଶାନ୍ତି ଲାଗେ, ଯେଉଁଦିନ ଚାହା ପିଇନଥିବି ମୋ ମୁଣ୍ଡ ବୁଲିବ, ମୋ ଚାହା ଏତେ ଅମଳି। ବଢ଼ିଆ ହେଇଛି ଚାହାଟା, ପୁରାପୁରି ଶେଷ, ପିଆ ବି ଶେଷ। ଆଜି ରାତିକି ରୁଟି ଆଉ ଆଳୁ ଝୋଳ ଭାବୁଛି କରିଦେବି, ଆଳୁ କଷା ଟାଇପ୍ର କରିଦେବି। ତ ରୁଟି ସାଙ୍ଗରେ ଆଳୁ ତରକାରୀ କାହାକୁ ପସନ୍ଦ ମୋତେ କମେଣ୍ଟ ସେକ୍ସନ୍ରେ ନିହାତି ଜଣାଇବି। ଆମର ସମସ୍ତେ ଆଳୁଦମ ଖାଇବାକୁ ଭାରି ପସନ୍ଦ କରନ୍ତି, ତ ସେଥିଲାଗି ଆଳୁଦମ କରିବି। ସବୁ ଚାଲିଛି କାମ ଆଉ। ପୁଅରେ ଟାଇମ୍ ଆସିକି ହେଇଗଲାଣି 6:00। ତ ଦେଖିପାରୁଥିବେ ମୁଁ ଏଠି ଆଳୁ ବସେଇ ଦେଇଛି, ଆଳୁ ଝୋଳ କରିବି। ହଁ।
ପାଣି କୁନିପୁ ଆଇଲୁ ହାତ ଧୋଇଛୁ ହାତ ଧୋଇଛୁ ହାତ ଧୋ ଇଛି ଛିଛି ଏଟା ଚୋ ପିଲା କହିବାର ନାହିଁ ଖଟାରେ ରହିବ ସାଇକେଲରେ ବୁଲି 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 ଆଇଲା ଥକା ଚାରିଟା ନିହାତି ହୁଇସିଲ୍ ଦରକାର ସୁଲସୁଲ ପବନ ଦେଉଛି ତ ଏବେ ମୁଁ ରଖୁଛି ମୁଁ ଯାଉଛି ମୋ କାମରେ ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ରହିଲି।